ଆଜି ପରିରମା ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି ଯେଉଁମାନେ ପରି ଆନ୍ଦୋଳନ କରୁଥିଲେ ସେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଧମକ ଦିଆଯାଉଥିଲା। ଆଉ ଜଣେ ମନ୍ତ୍ରୀ ଅରୁଣ ସାହୁଙ୍କର ପାଖ ଲୋକ କହୁଥିଲେ ଆମେ ତ ଜାଣିନଥିଲୁ କାହାର ପିଲା ବୋଲି ଆମକୁ କୁହାଗଲା, ଆମେ ଅଙ୍ଗ ନେଇଗଲୁ, ଇଏ ତ ଆମର ବେଉସା। ଆଉ ବଡ଼ କଥା ହେଉଛି କିଛି ତାକୁ ବଡ଼ କରନା, ଆମେ ମନ୍ତ୍ରୀଙ୍କୁ କହିକି ତୁମକୁ ପ୍ଲଟ୍ ଦେଇଦେବୁ, ତୁମକୁ ବଙ୍ଗଲା ଦେଇଦେବୁ। ଇଏ ତ ସାଂଘାତିକ ଅଭିଯୋଗ ଇରାନୀ ମ୍ୟାଡ଼ମ। ହଁ, ସେମାନେ ଟିକେ ଜାଣିକି ଯେତେବେଳେ କେସ୍ଟାକୁ ଏତେ ଜୋରରେ ମୁଁ ଉଠେଇଲିଣି କି ଆଜି ଭାରତୀୟ ଜନତା ପାର୍ଟି ପରିକୁ ନିଜ ଝିଅ ଭଳିଆ ଭାବିକି ସମସ୍ତେ ସହଯୋଗ କରୁଛନ୍ତି, ସେ ଜାଣିଲେଣି ଯେତେବେଳେ କେସ୍ଟାକୁ ଆଉ କିଛି ବାଟ ନାହିଁ ସେମାନେ ଏଇ ଟାଇପ୍ର କିଛି ଗୋଟେ ପ୍ରଲୋଭନ ଦେଖାଇବା ଆରମ୍ଭ କଲେଣି। କିନ୍ତୁ ମୋତେ ମୋର ଯେତେ ଆଶା ପରିର ମା ବାପା ଆମ ପାଇଁ ଗୋଟେ ଏକ୍ଜାମ୍ପଲ ଯେ ସିଏ ଏହିପରି ମା ବାପା ଯେଉଁମାନେ କି ଏତେ ଟର୍ଚର ହେଇକି ଏତେ ପ୍ରଲୋଭନ ପାଇକି ତାହେଲେ ବି ତାଙ୍କର ମନୋବଳ ଏତେ ଷ୍ଟ୍ରଙ୍ଗ, ସେଇଥିପାଇଁ ମୋର ସାହସ ହେଉଛି କି ତାଙ୍କୁ ନେଇକି ତାରେ ମୁଁ ନିଶ୍ଚୟ ଲଢ଼ିବି। ଆଉ ମୋତେ ଆଗକୁ ଏ ଯେଉଁ ନେତା ଏମ୍ପି ଏମ୍ଏଲ୍ଏ ମନ୍ତ୍ରୀଙ୍କର ଯେଉଁ ଦବଙ୍ଗିରି ଆଉ ପୋଲିସମାନଙ୍କ ତାଙ୍କ କର୍ତ୍ତବ୍ୟ ଭୁଲିକି ଯେମିତି ଚାଟୁ କରି କାମ କରୁଛନ୍ତି ଏଇଟା ଉପରେ କେମିତି ରୋକ ଲାଗିବ, ଏଇଟା ପାଇଁ ମୁଁ ଏ ଯେଉଁ ଲଢ଼େଇଟା ଯେଉଁ ଚାଲିଛି ଏତେ ମୁଁ ଭାବୁଛି ଏଇଟାର ଗୋଟେ ନିଶ୍ଚୟ ଗୋଟେ ନିର୍ଣ୍ଣାୟକ ତ ପହଞ୍ଚିବି। ଆଉ ଆପଣ ଯେଉଁ ଏଇ ଯେଉଁ ଜିନିଷଟା କହିଲେ ଏଇଟା ନିଶ୍ଚୟ ସେମାନେ ପ୍ରଲୋଭନ କରିବେ। ନିହାତି ମ୍ୟାଡ଼ାମ, ଛୋଟ ଛୋଟ ପିଲାମାନେ ତାଙ୍କ ମା ବାପା କହୁଛନ୍ତି ଅଙ୍ଗ ଚୋରି ହେଇଥାଇପାରେ, ତାହେଲେ ତାକୁ ତଦନ୍ତ ପରିସରକୁ ନେବା ପାଇଁ ଅସୁବିଧା କ'ଣ? ଆଜି ତ ପରିର ମା କହୁଛନ୍ତି ଆମର ଏସ୍ଆଇଟି ଉପରେ ବିଲକୁଲ ଭରସା ନାହିଁ, ସେମାନେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ, ଆମକୁ କହୁଛନ୍ତି ଭୁବନେଶ୍ୱର ଆସ, ଆମେ କାହିଁକି ଭୁବନେଶ୍ୱର ଯିବୁ? ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି ତାଙ୍କର ଏସ୍ଆଇଟି ଉପରେ, ସେମାନେ ତ କୌଣସି ରାଜନୈତିକ ଦଳ ନୁହଁ, ତାଙ୍କ ପିଲାକୁ ସେମାନେ ହରେଇଛନ୍ତି, ତାଙ୍କର ଭରସା ଆସୁନି ଇରାନୀ ମ୍ୟାଡ଼ାମ। ହଁ, ଆମେ କାଲି ପ୍ରକାଶ ମିଶ୍ର ଜୀ ଯେ DG ପୋଲିସରେ ଅଛନ୍ତି ସେ ତ କହିଦେଲେ, ଗୋଟେ ପ୍ରଶ୍ନବାଚୀ ଦେଇଦେଲେ ଯେ SIT ଉପରେ ତ ପ୍ରଶ୍ନ ହିଁ ଉଠୁନି ଆମକୁ ବିଶ୍ୱାସ କରିବା ପାଇଁ। ନୋ ଡାଉଟ୍ ଅରୁଣ ବୋଥ୍ରାଜୀଙ୍କ ଉପରେ ଦକ୍ଷତା ଉପରେ ଆମର କିଛି ଡାଉଟ୍ ନାହିଁ, କିନ୍ତୁ ଅବିକା ସେ ଟୋଟାଲ୍ ପୋଲିସ ପାୱାରରେ ନାହାନ୍ତି। ତ ସେମାନେ ଯେଉଁ SIT ଦେଇଛନ୍ତି, ସରକାର ଯେଉଁ ଦେଇଛି, ଏଇଟା ଖାଲି ବାଉଳେଇ ହେଇକି ଦେଇଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ, ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ସେମାନେ ଲେଫ୍ଟ ରାଇଟ୍ ଗେମ୍ ଖେଳୁଛନ୍ତି ଆମ ପାଇଁ। ଆମେ ତାଙ୍କୁ କହୁଛୁ ଯେ ତମେ ଯଦି ଚାହୁଁଛ ଯେ ଏଇ ତମେ କ୍ଲିନ୍ ଚିଟ୍ରେ ଅଛ, ଏଥିରେ ତମର କିଛି ନାହିଁ, ତାହେଲେ ତମେ ଏଥିରେ CBI ତଦନ୍ତ ପାଇଁ ତମେ ଆଲାଉ କାହିଁ କରୁନ? ତମେ କାହିଁ ଲେଫ୍ଟ ରାଇଟ୍ କେତେବେଳେ କ୍ରାଇମ୍ ବ୍ରାଞ୍ଚ ଦେଉଛ, କେତେବେଳେ SIT ଦେଉଛ, କେଉଁଠାରେ କିଛି ସୀମା ବି ନାହିଁ, ଏପର୍ଯ୍ୟନ୍ତ ବି କିଛି A to Z କିଛି ଯଦି କରୁଛ ତାହେଲେ ଆମେ ତ ଆନ୍ଦୋଳନରେ ବସୁ, ଆମକୁ ଦେଖାଅ ଯେ ନାଇଁ ମ୍ୟାଡ଼ାମ ଏଇଆ କି ସେଇଆ କି ଏଇଆ ହେଲାଣି, ଏଥିପାଇଁ ଆପଣମାନେ ଧରନ୍ତୁ। ସେଟା ବି ଆମ ପାଖକୁ କିଛି ବି ରିପୋର୍ଟ ଆସୁନି, ଏମାନେ ଖାଲି ବାଉଳେଇ ହେଇକି ଏଟାକୁ କରୁଛନ୍ତି।